ଆଜ୍ଞା, ୟା ପୂର୍ବରୁ ସେ ଝିଅ କି ପୁଅ କି ନପୁଂସକ ମୁଁ ଆଜ୍ଞା ଜାଣିନାହିଁ। ଯେଉଁଦିନ ମନ୍ତ୍ର ଦିଆଯାଇଥିଲା ମୁଁ ଆସିଛି ଏବଂ ମନ୍ତ୍ର ଦିଆଯାଇଛି, ସେଦିନ ଗଣ୍ଡେ ଖାଇଛି, ମୋର ପଳେଇ ଯାଇଛି। ଝିଅ କି ପୁଅ ଜାଣିନ, ମନ୍ତ୍ର ଦେଇଦେଇଛ ତାକୁ। ମନ୍ତ୍ର ଦେବା ପୂର୍ବରୁ ଜାଣିବା କଥା ନା? ଦେଖିନ ତମେ? ଦେଇଦେଲ, ଖାଇଦେଲ, ପଳେଇଲ। ରହିଲେ କିଳା ହେଇଯିବ ନା, ଅସୁବିଧା ହେଇଯିବ, ଧରା ପଡ଼ିଯିବ। ତମ ଅସଲ ଚେହେରାଟା ଧରା ପଡ଼ି ସମସ୍ତେ ସମସ୍ତେ ଜାଣିଦେବେ। ଦେଇଦେଲ, ଖାଇଦେଲ, ପଳେଇଲ। कौन है ये लोग, कहां से आते हैं ये? ଆ ଠିକ୍ ଅଛି, ତମେ ହାତଟା ସେଇ ଛାତି ପାଖରେ ଏମିତି କ'ଣ ପାଇଁ, କ'ଣ ପାଇଁ କରୁଛ? ଅଭ୍ୟାସ ରହିଯାଇଛି କି ଟିକେ? ବହୁତ ଗଲୁ ହେଉଛି ଆଉ ଗଲୁଆମିଟା ଅଛି ତାହେଲେ, ମରିନି ସେଇଟା। ବାରମ୍ବାର ହାତଟା ପଳଉଛି ନା, ହାତଟା ବୋଧେ ଯାଇଛି ସେଇଠିକି ଆଉ। सही पकड़े हैं। गजब बेइज्जती है। ରଙ୍ଗ ତାର ଯେଉଁ ମାର ସ୍ତନପାନ ଦେବା ଭଳିଆ ଯୋଗ୍ୟତା ଥିବା ସମ୍ବେଦନଶୀଳ ରହିଛି, କିନ୍ତୁ ତଳ ଅଙ୍ଗ କ'ଣ ଅଛି ଆଜ୍ଞା ଆମେ ଦେଖିଛୁ? କି ଓ ବାବା, ତମେ ଏବେ ପରା କହୁଥିଲ ସେ ପୁଅ କି ଝିଅ ନା କ'ଣ, ତମେ କିଛି ଜାଣିନ। ତମେ ଏବେ ତାର ସମ୍ବେଦନ ଯେଉଁ ଅଙ୍ଗଟା କେମିତି ଜାଣିପାଇଲ? ତମେ ମନା କରୁଥିଲ। ତମେ ଛାତିଟାକୁ ଦେଖିଛ, ଛାତିକି ଦେଖିକି ମନ୍ତ୍ର ଦେଇଛ, ତାପରେ ଖାଇଛ, ତାପରେ ପଳେଇଛ। ନାଇଁ, ତମ ଭଳିଆ ଭଡ଼ୁଆ ବାବାଙ୍କୁ ନା ଖାଲି ଗୋଡ଼େଇ ଗୋଡ଼େଇ ପିଟିବା ଦରକାର। କୁଷ୍ଠଙ୍କ ବୋପା ସେ, କୁଷ୍ଠଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯାହା ଦେଖିଲାଣି। ଛାତି ପାଖକୁ ହାତଟା ବାରମ୍ବାର ପଳଉଛି, ତାମାନେ ତମେ ଉପର କାମଟା କରିସାରିଛ, କେବଳ ତଳଟା ବାକି ଅଛି। ତଳଟା ତମେ ଦେଖିନ, ସେଥିପାଇଁ କହୁଛ ଉପରଟା ଆମେ ଦେଖିଛୁ, ତଳଟା କ'ଣ ଆମେ ଦେଖିନୁ। ମାନେ ତଳଟା ଦେବି, ତଳଟା ବି କୋଉଦିନ ଦେଖିଥାନ୍ତ, କିନ୍ତୁ ପବ୍ଲିସିଟି ହେଇଗଲା ଆଉ ଧରା ପଡ଼ିଗଲ। ଆଉ ତମ ଯେଉଁ ଅସଲ ମୁଖାଟା, ଯେଉଁ ଚିତା ତଳ ଚିତା ତିଳକ ଆଉ ସାଧୁ ମୁହଁ ପଛରେ ସେ ଯେଉଁ ମୁଖାଟା, ଏଇଟା ଖୋଲିଗଲା ବର୍ତ୍ତମାନ। ନହେଲେ ଆଉ କୋଉଦିନ ତଳ ଜିନିଷଟା ବି, ତଳଟା ବି ଦେଖିଥାନ୍ତ। ଓ ଚାବି କିରେ, କି ଚାବି ତୋର, ଘରଚଟିଆ ନା କାଉ? ଆଉ ଭାଇମାନେ, ଏଇଭଳି ଯେଉଁ ଭଦ୍ର ମୁଖା ତଳେ ଯେଉଁ ସାଧୁମାନେ ଅଛନ୍ତି ମଠ ମନ୍ଦିରରେ, ସବୁ ମୁଁ ସବୁ ସାଧୁମାନଙ୍କୁ କହୁନି, କିଛିଟା ଅସାଧୁ ଅଛନ୍ତି, ସେମାନେ ଭଣ୍ଡ, ସେମାନଙ୍କର ଲାଳସା ହେଲା, ସେମାନେ ଠିକ୍ରେ ସଂସାରର ମୋହକୁ ତ୍ୟାଗ କରିପାରିନାହାନ୍ତି। ଏଭଳି ମାନେ ମାତାଙ୍କୁ ଦେଖିଲେ କି କୌଣସି ଛୋଟ ପିଲାଙ୍କୁ ଦେଖିଲେ ଏଭଳି କାମ କରୁଛନ୍ତି। ଭଣ୍ଡ ବାବାମାନଙ୍କୁ ତାଙ୍କ ପ୍ରତି କ'ଣ କରାଯିବ, କ'ଣ କରାଯିବ, କ'ଣ କଲେ ଭଲ ହେବ, ଟିକେ ଜଣାଇବାକୁ ଅନୁରୋଧ।